ଦେଶରେ ଆରମ୍ଭ ହୋଇନି ଗୋଷ୍ଠୀ ସଂକ୍ରମଣ। ପଜିଟିଭଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ନିୟନ୍ତ୍ରଣରେ ସ୍ଥିତି। ଅନ୍ୟ ଦେଶ ତୁଳନାରେ ଭଲ ମୁକାବିଲା କରୁଛି ଭାରତ। ଭାରତରେ କରୋନା ପଜିଟିଭଙ୍କ ସଂଖ୍ୟା 11 ଲକ୍ଷ ଟପିଛି। ତେବେ ବର୍ତ୍ତମାନ ମଧ୍ୟ ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ଏନେଇ ତଥ୍ୟ ମଧ୍ୟ ରଖିଛି କେନ୍ଦ୍ର। ଦେଶର 49 ଜିଲ୍ଲାରେ ରହିଛନ୍ତି 80% ପଜିଟିଭ। ଭାରତରେ 733ରୁ ଅଧିକ ଜିଲ୍ଲା ରହିଛି, ଯଦି ସେଥିରୁ 49 ଜିଲ୍ଲାରେ 80% ଆକ୍ରାନ୍ତ ବାହାରୁଛନ୍ତି, ତେବେ ଏହାକୁ ଗୋଷ୍ଠୀ ସଂକ୍ରମଣ କେମିତି କୁହାଯିବ? ବର୍ତ୍ତମାନ ସ୍ଥିତିରେ ଆକ୍ରାନ୍ତଙ୍କ ଚିହ୍ନଟ ପରେ ନିର୍ଦ୍ଧାରିତ ପ୍ରୋଟୋକଲ୍ ଅନୁସାରେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। 3 ଦିନ ମଧ୍ୟରେ ଏହି କାମକୁ ଶେଷ କରାଯାଉଛି। ସେଭଳି 11 ଲକ୍ଷ ଆକ୍ରାନ୍ତ ହୋଇଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ହାର ବିଶ୍ୱର ଅନ୍ୟ ଦେଶ ତୁଳନାରେ କମ୍ ରହିଛି। ସେହିପରି ପ୍ରତିଦିନ ଭାରତରେ 2,60,000ରୁ ଅଧିକ ଟେଷ୍ଟ କରାଯାଉଛି। ସେହି ହାରରେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ତେବେ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଦେଶରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇନି। ସେଭଳି କିଛି ବିଶେଷଜ୍ଞଙ୍କ ଦାବି, ଦେଶରେ ଆରମ୍ଭ ହୋଇସାରିଛି ଗୋଷ୍ଠୀ ସଂକ୍ରମଣ, ତେବେ ଭାରତରେ ସଂଖ୍ୟା ଅଧିକ ବଢ଼ିବା ପରେ ବି ସ୍ଥିତି ନିୟନ୍ତ୍ରଣରେ ରହିଛି। ବ୍ୟୁରୋ ରିପୋର୍ଟ, ଦର୍ଗଷ୍ଟ 13।